ଶ୍ରୀମଦ୍ ଭଗବଦ୍ ଗୀତା, ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୀ ଭଗବାନ କହିଲେ, ହେ ପୃଥାପୁତ୍ର, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶୁଣ। ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ କଥା, ଅର୍ଥାତ୍ ଦୃଶ୍ୟ ଜଗତ ସମ୍ବନ୍ଧୀୟ ଜ୍ଞାନ ଏବଂ ତାହାର ପରପାରରେ ଥିବା ଜ୍ଞାନ ବା ଜୀବର ଅଗୋଚରରେ ଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ ବିଷୟରେ ବିଶଦ ଭାବରେ କହିବି, ଯାହା ଜାଣିଲେ ଆଉ ତୁମକୁ ଜାଣିବାକୁ କିଛି ବାକି ରହିବ ନାହିଁ। ହଜାର ହଜାର ମାନବମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କ୍ୱଚିତ୍ କେହି ଜଣେ ମୋତେ ତତ୍ତ୍ୱରେ ଜାଣନ୍ତି। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର, ସର୍ବମୋଟ ଆଠଟି, ଏହା ମୋର ଭିନ୍ନ ଭୌତିକ ପ୍ରକୃତି ବା ଶକ୍ତି ଅଟନ୍ତି। ହେ ମହାବାହୁ ଅର୍ଜୁନ, ମୋର ଏହି ଅପରା ପ୍ରକୃତି ବା ନିଜତର ଶକ୍ତି ବ୍ୟତୀତ ମୋର ଏକ ପରା ପ୍ରକୃତି ବା ଉଚ୍ଚତର ଶକ୍ତି ଅଛି। ସେଗୁଡ଼ିକ ହେଉଛନ୍ତି ସମସ୍ତ ଜୀବ। ସେମାନେ ଭୂତ ପ୍ରକୃତି ସହିତ ଯୁଦ୍ଧ କରୁଛନ୍ତି ଏବଂ ଏ ଜଗତକୁ ଜୀବିତ ରଖିଛନ୍ତି। ଜାଣି ରଖ, ଏ ଜଗତରେ ଯାହା ସବୁ ଅଚିତ ବା ଜଡ଼ ଏବଂ ଚିତ୍ ବା ଦିବ୍ୟ ପଦାର୍ଥ ଅଛି, ସେସବୁର ମୁଁ ହେଉଛି ମୂଳ ଏବଂ ଶେଷ, ଅର୍ଥାତ୍ ସେସବୁ ମୋଠାରୁ ଜାତ ହୁଅନ୍ତି ଏବଂ ମୋଠାରେ ଲୀନ ହୁଅନ୍ତି। ହେ ଧନଞ୍ଜୟ, ହେ ଅର୍ଜୁନ, ମୋଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ କେହି ନାହିଁ। ସୂତାରେ ମଣି ଗୁନ୍ଥା ହେଲା ପରି ସବୁ ମୋଠାରେ ଗୁନ୍ଥା ହୋଇଛି ବା ମୋଠାରେ ଆଶ୍ରିତ। ହେ କୁନ୍ତିପୁତ୍ର ଅର୍ଜୁନ, ମୁଁ ଜଳରେ ରସ ବା ସ୍ୱାଦୁ, ସୂର୍ଯ୍ୟ ଓ ଚନ୍ଦ୍ରଠାରେ ଥିବା ଆଲୋକ, ବୈଦିକ ମନ୍ତ୍ରରେ ମୁଁ ହେଉଛି ଓଙ୍କାର, ଆକାଶରେ ମୁଁ ଶବ୍ଦ ଏବଂ ମାନବଠାରେ ଥିବା ପୌରୁଷ ଅଟେ। ମୁଁ ପୃଥିବୀର ମୌଳିକ ଗନ୍ଧ ଅଟେ ଏବଂ ମୁଁ ଅଗ୍ନିରେ ଉତ୍ତାପ ଅଟେ। ମୁଁ ସମସ୍ତ ଜୀବଙ୍କର ଜୀବନ ଅଟେ ଏବଂ ମୁଁ ତପସ୍ୱୀମାନଙ୍କର ତପସ୍ୟା ଅଟେ। ହେ ପୃଥାପୁତ୍ର, ଜାଣି ରଖ, ମୁଁ ସମସ୍ତ ଜୀବଙ୍କର ମୌଳିକ ବୀଜ ଅଟେ। ମୁଁ ବୁଦ୍ଧିମାନଙ୍କର ବୁଦ୍ଧି ଏବଂ ଶକ୍ତିଶାଳୀମାନଙ୍କର ଶକ୍ତି ଅଟେ। ସମସ୍ତ ପ୍ରକାର, ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନଙ୍କର ରାମ, କାମ, ରାଗ ବିବର୍ଜିତ ବଳ ଏବଂ ମୁଁ ଧର୍ମନୀତିର ବିରୁଦ୍ଧାଚରଣ ନ କରୁଥିବା ଯୌନ ଜୀବନ ବା କନ୍ଦର୍ପ ଅଟେ। ସମସ୍ତ ପ୍ରକାର ଭାବ, ଅର୍ଥାତ୍ ସାତ୍ତ୍ୱିକ, ରାଜସିକ ବା ତାମସିକ, ମୋର ଶକ୍ତି ଦ୍ୱାରା ପ୍ରକାଶିତ। ଗୋଟିଏ ଦିଗରୁ ମୁଁ ହେଉଛି ସବୁ, କିନ୍ତୁ ମୁଁ ସ୍ୱତନ୍ତ୍ର ଅଟେ। ମୁଁ କେବେ ହେଲେ ଭୂତ ପ୍ରକୃତିର ଗୁଣର ଅଧୀନ ନୁହେଁ। ସତ୍ତ୍ୱ, ରଜ ଓ ତମ ଏ ତ୍ରିଗୁଣ ଦ୍ୱାରା ମୋହିତ ହୋଇ ଏ ସମସ୍ତ ଜଗତ ମୋତେ ଜାଣନ୍ତି ନାହିଁ। ମୁଁ ଯେ ଏ ତ୍ରିଗୁଣର ବହୁ ଊର୍ଦ୍ଧ୍ୱରେ ଏବଂ ଅବ୍ୟୟ ଅଟେ, ଏହା ଏହି ଜଗତ ଜାଣେ ନାହିଁ। ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟାଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ମୋର ଶରଣରେ ଆସିଥାନ୍ତି, ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ଗଣ୍ଡ, ମୂର୍ଖ, ଦୁର୍ବୃତ୍ତଗଣ, ନରାଧବମାନେ, ଯେଉଁମାନଙ୍କର ଜ୍ଞାନ ମାୟା ଚୋରି କରିନେଇଛି, ସେମାନେ ଏବଂ ଅସୁର ସ୍ୱଭାବାପନ୍ନ ବ୍ୟକ୍ତିମାନେ ମୋଠାରେ ଆତ୍ମସମର୍ପଣ କରନ୍ତି ନାହିଁ କିମ୍ବା ଶରଣରେ ଆସନ୍ତି ନାହିଁ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ତ୍ତ ବା ଦୁଃଖ ବା ବିପଦରେ ପଡ଼ିଥିବା ବ୍ୟକ୍ତି, ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଏବଂ ଜ୍ଞାନୀ, ଅର୍ଥାତ୍ ଯେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛି। ଏମାନଙ୍କ ମଧ୍ୟରେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଜ୍ଞାନୀ, ଯିଏକି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମୋ ସହିତ ଯୁକ୍ତ ହୋଇଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟେ। ଏ ସମସ୍ତ ଭକ୍ତ ନିଃସନ୍ଦେହ ଭାବରେ ବଡ଼ ଉଦାର ପ୍ରକୃତିର ଅଟନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁ ଭକ୍ତ ମୋ ସମ୍ବନ୍ଧରେ ଜ୍ଞାନ ଲାଭ କରି ଜ୍ଞାନ ସ୍ତରରେ ରହିଛି, ସେ ମୋଠାରେ ରହିଛି ବୋଲି ମୁଁ ବିଚାର କରେ। ସେ ମୋର ଦିବ୍ୟ ସେବାରେ ନିଯୁକ୍ତ ହୋଇଥିବା ଯୋଗୁଁ ସେ ମୋତେ ପ୍ରାପ୍ତ ହୁଏ। ଯେ ପ୍ରକୃତରେ ଜ୍ଞାନ ସ୍ତରରେ ଅଛି, ସେ ବହୁତ ଜନ୍ମ ପରେ, ଅର୍ଥାତ୍ ଅନେକବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ମୋତେ ସବୁ କାରଣର କାରଣ ବୋଲି ଜାଣି ମୋର ଶରଣରେ ଆସେ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ବିକୃତ ହୋଇଛି, ସେମାନେ ଦେବତାମାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ଓ ନିୟମମାନ ଅନୁସରଣ କରନ୍ତି। ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାମାନଙ୍କୁ ପୂଜା କରିବାକୁ ଇଚ୍ଛା କରେ, ମୁଁ ସେତେବେଳେ ତାର ବିଶ୍ୱାସକୁ ଦୃଢ଼ କରେ, ଯେପରିକି ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କ ପ୍ରତି ଆକୃଷ୍ଟ ହୋଇପାରିବ। ଏ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସଯୁକ୍ତ ହୋଇ ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କର ଅନୁଗ୍ରହ ପ୍ରାର୍ଥନା କରେ ଏବଂ ତାର କାମନା ଚରିତାର୍ଥ କରେ। କିନ୍ତୁ ବାସ୍ତବରେ ଏସବୁ ସୁବିଧା କେବଳ ମୋ ଦ୍ୱାରା ହିଁ ପ୍ରଦତ୍ତ ହୋଇଥାଏ। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ଦେବତା ପୂଜା କରନ୍ତି ଏବଂ ସେ ପୂଜାର ଫଳ ସୀମିତ ଏବଂ ଅସ୍ଥାୟୀ। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି, କିନ୍ତୁ ମୋର ଭକ୍ତଗଣ ପରିଣାମରେ ମୋର ସର୍ବୋଚ୍ଚ ଧାମରେ ପହଞ୍ଚନ୍ତି। ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଯେ ମୁଁ ଏଇ ରୂପ ଓ ବ୍ୟକ୍ତିତ୍ୱ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ଅପରିବର୍ତ୍ତିତ ଏବଂ ପରମ ଶକ୍ତି, ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣନ୍ତି ନାହିଁ। ନିର୍ବୋଧ ଓ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ସେମାନଙ୍କ ପାଖରେ ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଦ୍ୱାରା ଆବୃତ ହୋଇଥାଏ ଏବଂ ତେଣୁ ମାୟାମୋହିତ ଜଗତ ମୋତେ, ମୁଁ ଯେ ଅଜନ୍ମା ଏବଂ ଅଚ୍ୟୁତ, ଏହା ଜାଣିପାରେ ନାହିଁ। ହେ ଅର୍ଜୁନ, ଭଗବାନ ହିସାବରେ ଅତୀତରେ କ'ଣ ଘଟିଥିଲା, ବର୍ତ୍ତମାନ କ'ଣ ଘଟିଛି ଏବଂ ଭବିଷ୍ୟତରେ କ'ଣ ଘଟିବ, ସବୁ ମୁଁ ଜାଣେ। ମୁଁ ମଧ୍ୟ ସମସ୍ତ ଜୀବଙ୍କୁ ଜାଣେ, କିନ୍ତୁ କେହି ମୋତେ ଜାଣନ୍ତି ନାହିଁ। ହେ ଭରତ ବଂଶଜ ଅର୍ଜୁନ, ହେ ଶତ୍ରୁ ବିଜେତା, ସମସ୍ତ ଜୀବ ଇଚ୍ଛା, ଦ୍ୱେଷ ଏହି ଦ୍ୱୈତ ଭାବ ଦ୍ୱାରା ଅଧିକୃତ ହୋଇ ମୋହାଚ୍ଛନ୍ନ ହୋଇଛନ୍ତି। ଯେଉଁ ଲୋକମାନେ ପୂର୍ବ ଜନ୍ମରେ ତଥା ଏହି ଜନ୍ମରେ ପୁଣ୍ୟକର୍ମ କରିଛନ୍ତି ଏବଂ ଯେଉଁମାନଙ୍କର ପାପ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଅଛି ଏବଂ ଯେଉଁମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ, ସେହିମାନେ ହିଁ ଦୃଢ଼ତାର ସହିତ ମୋତେ ଭଜନ କରନ୍ତି ବା ପୂଜା କରନ୍ତି। ଯେଉଁ ବୁଦ୍ଧିମାନ ଲୋକେ ବୃଦ୍ଧାବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇବାକୁ ଚେଷ୍ଟା କରୁଥାନ୍ତି, ସେମାନେ ଭକ୍ତିଯୋଗ ମାର୍ଗରେ ସେବାରତ ହୋଇ ମୋଠାରେ ଆଶ୍ରୟ ଗ୍ରହଣ କରନ୍ତି। ବାସ୍ତବରେ ସେମାନେ ବ୍ରହ୍ମ କ'ଣ ଏବଂ ଭଲ ଭାବରେ ଦିବ୍ୟ କର୍ମ ତଥା ସକାମ କର୍ମ ସମ୍ବନ୍ଧରେ ସବୁକିଛି ଜାଣିଥାନ୍ତି। ଯେଉଁମାନେ ମୋତେ ପରମେଶ୍ୱର ରୂପେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି, ଯେଉଁମାନେ ମୋତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେହିମାନେ ହିଁ ଦୃଢ଼ ମନରେ ମୋତେ ଜାଣିପାରନ୍ତି ଏବଂ ଏପରିକି ମୃତ୍ୟୁ ସମୟରେ ମଧ୍ୟ ମୋତେ ଜାଣିପାରନ୍ତି। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବଦ୍ ଗୀତାର ଜ୍ଞାନ ବିଜ୍ଞାନ ଯୋଗ ଶୀର୍ଷକ ସପ୍ତମ ଅଧ୍ୟାୟ ଶେଷ ହେଲା।